दशरथ कहले सीता तमर क्षीर ना बंद करा जाऊ कथबार्ता हो दशरथ आ सीता दशरथ सीता कथबार्ता ठीक यही समय किए पहुंचले नारद ठाकुर को केमती डाकुथिले माने गोटिए पद शुणु नारद ठाकुर को केमती डाकुथिले केमिति ना ठाकुर को तो समस्त डाकुथि नारद केमती डाकुथिले नारद को डाकिया के नारद एमिति डाके गीत प्रथम रे थिबो का गीत शेष रे थिबो का मोर प्रथम पद अक्षर रहिबो का शेष रहिबो का ए आया तुने पळगा कालिया तू बजा वैसी चलियो कालिया तू बजा वैसी राधा न तू ठुले फैया कालिया तू बजा वैसी राधा नाचुथिले खोड़िया के ए दर्शन आया एमिति लगित आउ कालिया तू बजा वैसी राधा नाचुथिले पाद सुके कालिया तू बजा वैसी पाद खोड़िया भीतर तो खाए अरे पाद सार आपण गाया नुक गायक नुक आपण शुद्ध ओडिया नुक ना ये पाया भया नारद केमिति डाकिले प्रथम रे थिबो का गीत शेष रे थिबो का कामना कल पतरु जगते पड़ी जगा जगते पड़ी जगा कामना सिंधु
ସ୍ନାନ କରି ଅଯୋଧ୍ୟାରେ ପହଞ୍ଚିଲେ ଦଶରଥ ଆଉ ସୀତା ଆଜ୍ଞା ଅଷ୍ଟମଙ୍ଗଳାରେ ରନ୍ଧାବଳାର ବ୍ୟସ୍ତ ଯାହାକି ସୀତା କହୁଛନ୍ତି କ୍ଷୀରି ରାନ୍ଧିବେ ନାହିଁ ସେ କ୍ଷୀରି ବିଷ ହେଇଯିବ ଏତିକି ବେଳେ ନାରଦ କହିଲେ ଦଶରଥ ତୁମ ବୋହୂମାନଙ୍କର ଆଜି ଅଷ୍ଟମଙ୍ଗଳା ଆଜି କ୍ଷୀରିର ତା ସରିଲାଣି କହିଲେ ନାଇଁ ନାଇଁ ମୋ ବୋହୂ କ୍ଷୀରି ରାନ୍ଧିବନି ସେ ଯୋଉ କ୍ଷୀରିଟା ରାନ୍ଧିବ ସେଇଟା ବିଷ ହେଇଯିବ ପ୍ରଥମେ କ୍ଷୀରିକୁ ଯିଏ ଖାଇବ ସିଏ ମରିଯିବ ଏ ନାରଦ ଭାବୁଛନ୍ତି ଏ ଝିଅଟା କିଏ ଆଜ୍ଞା ଇଏ କ୍ଷୀରି ରାନ୍ଧିଲେ ବିଷ ହେଇଯିବ କାହିଁକି ନାରଦ ମନେ ମନେ ଚିନ୍ତା କଲେ କୋଉ ସୀତା ଆଜ୍ଞା ମା ସୀତା ଜନ୍ମ ହେଲେ କୋଉଠୁ ହସ୍ପିଟାଲ କୋଉଠି ସୀତା ଜନ୍ମ ହେଲେ କୋଉଠୁ ହସ୍ପିଟାଲ ମା ମାନେ ସୀତା ଜନ୍ମ ହେଲେ କୋଉଠୁ ମାନେ କୁହ ମୋର ହେଲା ଗୋଟେ ମା ମୋର କହିଲା ମାତୃ ଜନ୍ମ ହେଇଛନ୍ତି ଆଜ୍ଞା ମାଟି ଭିତରକୁ ଆରେ ମାଟି ତଳୁ ଜନ୍ମ ହେଲେ ଆଚ୍ଛା ଝିଅ କହିଲୁ ସେ ମାଟି ତଳକୁ ସୀତା କୋଉଠୁ ଆସିଲେ ଏଇ କଥାଟା କହୁଛ ମାଟି ତଳକୁ ଝିଅ ଆମ ରାମାୟଣ ଆମେ ଜାଣିଛୁ ତମେ ତ ସବୁ ଜାଣ ଆରେ ସୀତା ମାଟି ତଳକୁ ଆସିଲେ କୋଉଠୁ ଶୁଣ କେତେ ସୁନ୍ଦର କଥା ମାଟି ତଳକୁ ସୀତା କୋଉଠୁ ଆସିଲେ ସତ୍ୟ ଯୁଗର ଘଟଣା ଏ କଥାଟା ହଉଛି ସତ୍ୟ ଯୁଗର ଘଟଣା ମୁନି ଥିଲେ କୁଶଧ୍ୱଜ ମୁନି ସେ ସବୁବେଳେ ବସି ବେଦ ଅଭ୍ୟାସ କରନ୍ତି ମୁନି କଲେ ବେଦ ଧ୍ୱନି କହୁ ନ୍ୟାୟ ତପସ୍ୟା କରୁଥିଲେ ତପସ୍ୟା ତପସ୍ୟା କରୁଥିବା ସମୟରେ ହାତ ଅନ୍ତରାରୁ ସୃଷ୍ଟି ହେଲା ଏକ କନ୍ୟା ରତ୍ନ ଗୋଷ୍ଠୀ ଧ୍ୟାନରେ ଜାଣିଲେ ଏ ସ୍ୱୟଂ ଲକ୍ଷ୍ମୀ ଜନ୍ମ ଗ୍ରହଣ କରିଛନ୍ତି ଆଜ୍ଞା ଦିନକର ଘଟଣା କୁଶଧ୍ୱଜ ନାମକ ଜଣେ ଋଷି ଥିଲେ ସେ ଋଷି ଅହନିଶି ବସି ବେଦ ଧ୍ୱନି କରୁଥିଲେ ସେ ବେଦ ଧ୍ୱନି କରୁଥିବା ସମୟରେ ହାତ ଅନ୍ତରାରୁ ସୃଷ୍ଟି ହେଲା ଏକ କନ୍ୟା ରତ୍ନ ଆଜ୍ଞା ଋଷି ଧ୍ୟାନରେ ଜାଣିଲେ ଏ ସ୍ୱୟଂ ଲକ୍ଷ୍ମୀ ଜନ୍ମ ଗ୍ରହଣ କରିଛନ୍ତି ଆଶ୍ରମକୁ ନେଇଗଲେ ଆଶ୍ରମରେ ଋଷି କୁମାର ମାନେ ଥିଲେ କୁମାରୀ ମାନେ ଥିଲେ ସେମାନେ ତାକୁ ଲାଳନ ପାଳନ କଲେ ତାର ନାମକରଣ କଣ କଲେ ତାର ନାମକରଣ କଲେ ବେଦମତୀ ତାର ନାମ ଦିଆଗଲା ବେଦମତୀ ଜନ୍ମରୁ ହବୁ ତ ତା ନା ଦିଆବ ହଗରା ଆରେ ଆମର ଯେମିତି ସନ୍ଧ୍ୟା ବେଳେ ପିଲା ଜନ୍ମ ହେଲେ ତା ନାଁ ଦିଅନ୍ତି ସନ୍ଧ୍ୟା ମଙ୍ଗଳବାର ଦିନ ପୁଅ ଜନ୍ମ ହେଲେ ତା ଦିଅନ୍ତି ମଙ୍ଗୁଳିଆ ବୁଧବାର ଦିନ ଛୁଆ ଜନ୍ମ ହେଲେ ତା ନାଁ ଦିଅନ୍ତି ବୁଧିଆ ଆଉ ତାପରେ ତା ନାତୁ ଶିଗାଣି ବାହାର ତ ତା ନାଁ ଶିଗାଣିଆ କାନ ପଚା କାଟି ଦେବ ତା ନାଁ ପଚା ନାଳୁଆ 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 ନାଳୁଆ
ବେଦରୁ ଜନ୍ମ ହେଇଥିବାରୁ ତା ନାଁ ହେଲା ବେଦମତୀ। ବେଦମତୀକୁ ଆଶ୍ରମରେ କୁଶଧ୍ୱଜ ମହର୍ଷି ଆଜ୍ଞା ବଢେଇବା ପାଇଁ ନିର୍ଦ୍ଦେଶ ଦେଲେ। ଝିଅଟା ଆସ୍ତେ ଆସ୍ତେ ବଢିଲା। ବଢି ଯେତେବେଳେ 8-9 ବର୍ଷ 10 ବର୍ଷ ହେଇଗଲା ଆଜ୍ଞା ମା ମାନେ ମୁଁ ପାଲା ଗାଈ ସତ ମୁଁ ପାଲା ଗାଈ ସତ କିନ୍ତୁ ମୋର ଗୋଟେ ଦୁର୍ବଳତା ଅଛି। ଆପଣ ମାନଙ୍କ ଆଗରେ କହିବି, ଆପଣ ମତେ କହିବେ ଭୁଲ କିଛି ମୁଁ ଜାଣିନି। ମୁଁ ଆପଣଙ୍କୁ କହୁଛି ଆଜ୍ଞା ଝିଅ ଯେତେବେଳେ ବଡ ହେଇଗଲା, ଯେତେବେଳେ ଯୌବନ ପ୍ରାପ୍ତ ହେଇଗଲା, ବହୁତ ଗାୟକ ମାନେ ବିଭିନ୍ନ ପ୍ରକାର ଅଳଙ୍କାର କବିବି ଆଣି ସେ ଅଳଙ୍କାର ମାନ କରନ୍ତି ଝିଅର ଯୌବନ ବର୍ଣ୍ଣନା। ମାଲ ମୁଁ ସେତିକି କରେନି। ନା ଆପଣ ଜାଣି ନାହିଁ ଯାଉ ସେଟା କାହିଁକି କରେନି ପଚା? ଝିଅର ଯୌବନ ବର୍ଣ୍ଣନା ମୁଁ ଜାଣିଛି ନା। କାହିଁକି ମୁଁ କରେନି ବୋଲି ପଚା? କାହିଁକି ସାର୍ ଆଚ୍ଛା ଦେଖିଲୁ ମା ପାଖରେ ଝିଅ ବସି ପାଲା ଶୁଣୁଛି କି ନାହିଁ? ବାପ ପାଖରେ ପୁଅ ବସି ପାଲା ଶୁଣୁଛି କି ନାହିଁ? ଏମିତି କ୍ଷେତ୍ର ଯୋଉ କ୍ଷେତ୍ରରେ ମା ଝିଅ ବସି ଆମକୁ ଉପଭୋଗ କରନ୍ତି, ଦେଖନ୍ତି, ଶୁଣନ୍ତି, ବାପ ପାଖରେ ପୁଅ ବସି ପାଲା ଶୁଣେ। ଯଦି ଏକଥା ସତ ତାହେଲେ ଝିଅର ଯୌବନ ବର୍ଣ୍ଣନା ଦେବା କଣ ଠିକ? ଛାଡ଼ ସେ ଅସନା କଥା তুমি କହିଲେ ଆପଣ ଜାଣନ୍ତି ମୋ କଥା ମୁଁ ଆପଣ ଗାଇବେ କଣ ଗାଇବେ? ଆମ ନିଜ କାମ ଗାଇବୁ, ଆପଣ ନ ଗାଇଲେ ନାହିଁ। ଗାଇଦିଅ ସୁଲଭ ଅଛି ମୁଁ ଏତେ ରୂପସୀ, ସୁଲଭ ଅଛି ମୁଁ ଏତେ ରୂପସୀ, 100 টাকা কেজি ঘরে দাম। আমি তো তোল বালি, আমি তো তোল বালি, ଆରେ ଶୁଣ ଝିଅ ଯେତେବେଳେ ମୁଁ ସ୍ୱଳ୍ପ କହି ଝିଅଟା ବଡ ହେଲେ କେମିତିକା ଦେଖାଯାଏ ଦେଖିଲେ କିଏ? ଭଟ୍ଟ ହନୁମାନ ପାତ୍ର ଅଷ୍ଟବସା ଭକ୍ତ ଗୌରୀ ନବବସା ତରୋହିଣୀ ଦଶବସା ଭକ୍ତ କନ୍ୟା ମାନେ ଝିଅଟିଏ ଯେତେବେଳେ 8 ବର୍ଷ ହୋଇଯାଏ ତାକୁ ମା ମାନେ କହନ୍ତି ଗୌରୀ। ଅଷ୍ଟବର୍ଷା ଭବେତ ଗୌରୀ, 9 ବର୍ଷା ତ ରୋହିଣୀ। 9 ବର୍ଷ ଝିଅକୁ ରୋହିଣୀ ବୋଲି କହନ୍ତି। 10 ବର୍ଷର ଝିଅକୁ କନ୍ୟା ବୋଲି କହନ୍ତି। 10 ବର୍ଷରୁ ଉଠେଇଗଲେ ମାଉସୀ ବୋଲି କୁହନ୍ତି। ରଜସ୍ୱଳା ହେଇଗଲା। ସେତେବେଳେ ଲୋକମାନେ କହନ୍ତି ପିତୃ ଲୋକରେ ମାନେ ପିଣ୍ଡ ପାଇବା ପାଇଁ ଅଧା ସ୍ୱର୍ଗରୁ ପିତୃ ଲୋକ ଫେରି ଆଉଥିଲେ। କାହିଁକି? ରଜସ୍ୱଳା କନ୍ୟା ଗୃହ ବାପ ଘରେ ଝିଅ ରଜସ୍ୱଳା ହେବା ପର୍ଯ୍ୟନ୍ତ ରହୁଥିଲା। ଛୋଟବେଳୁ 5-6 ବର୍ଷ ଝିଅକୁ ବିବାହ ଦଉଥିଲେ। ସେତେବେଳେ ଝିଅ ବାପ ଘରେ ରଜସ୍ୱଳା ହେବା ପର୍ଯ୍ୟନ୍ତ ରହୁନଥିଲା। ସେତେବେଳେ ଝିଅ ମାନଙ୍କୁ 5-6 ବର୍ଷରୁ ବିବାହ ଦଉଥିଲେ। ମୋ ବାପ ଯେତେବେଳେ ମୋ ବାପ ବାହାରେ ମୋ ବାପା ହାକୁଡୁଥିଲା। ଦେଖିଛୁ ଛୁଟିଆ ହେଇଥିଲା ଆମ ସରକାର ନିୟମ କଲେଣି 20 ବର୍ଷ ହେଲେ ଝିଅର ବାହାଘର ହବ। ମା ମାନେ ସେ ଭୁଲ କରନ୍ତୁ ନାହିଁ। ଅଳ୍ପ ବୟସରେ ଝିଅକୁ ବିବାହ ଦିଅନ୍ତୁ। ଅଳ୍ପ ବୟସରେ ଝିଅକୁ ବିବାହ ଦେଲେ ଆଜ୍ଞା ଝିଅ ପ୍ରତି ବିପଦ। ଆଜ୍ଞା ମୁଁ ପାଲା ବାଲା
ମିଛ ତ କହିବି ଜୀବନରେ ବିପଦ ଅଛି। ଆଜ୍ଞା ଛୋଟିଆ ବେଳେ ବିବାହ ଦେଲେ ଆଜ୍ଞା ଝିଅ ଯେତେବେଳେ ଆଜ୍ଞା ଅଳ୍ପ ବୟସରୁ ଗର୍ଭବତୀ ହବ ହୋଇଯିବ ହାଇ ରିସ୍କ ମଦ ଆଜ୍ଞା ମା ପ୍ରତି ବିପଦ ଛୁଆ ପ୍ରତି ବିପଦ ତାକୁ କହନ୍ତି ହାଇ ରିସ୍କ ମଦ। ତେଣୁ ସେତେବେଳେ ଆଜ୍ଞା ମା ମାନେ ଏ ଭୁଲ କରିବେ। ଅଳ୍ପ ବୟସର ଝିଅ ବିବାହ ଦେଇଥିଲେ ଆମ ଗାଁ ଫକୀରା ପାତ୍ର ଝିଅ ଏବେ ନୂଆ ବାହାଘର ହୋଇଛି ବୟସ ତାର 13-14 ମା ହେବାକୁ ସେ ଯାଉଛି ଫକୀରା ମନରେ ଭାବୁଛି ଭୁଲ ସତେ ମୁଁ କରିଛି ସରକାର କଥା ନିୟମ ନ ମାନି ଭିତରେ ମାନ ହଉଛି ଆର ଗାଁ ସେ ଗାଁ ଫକୀର ପାତ୍ର ଝିଅ ନୂଆ କଲେଜ ଯାଉଛି ଅଣ୍ଟାକୁ ହଲେଇ ଛାତିକୁ ଖୋଲେଇ ସେଇ ସମୟରେ ବର୍ତ୍ତମାନ ଛାଡ଼ିଛି ସେଇଠୁ ନେବା କଥା ଆଉ ହଁ ହଁ ଆଉ କଣ କରାଯିବ ବସ ବସ ଅବଶ୍ୟ ଗୋଳମାଳ ବାପା କରୁନି ଗୁଣମାଳ କେହି କର ମୁଁ କହୁଛି ଗୁଣମାଳ କରିକି ବସି ପଡୁଛି ଆପଣ ବସି ପଡୁଛି ମୁଁ ବସିଲେ ପାଲା ବୋଲିବ କିଏ ବସି କଥାବାର୍ତ୍ତା ଛାଡ଼ିଛି କୋଉଠି ସେ ମା ମାନେ ମତେ କହିବେ କହିଲେ ନା ହଁ ତୁ ମା ମାନେ ବିଷୟଟା ମୁଁ ଛାଡ଼ିକି କଥା ଥିଲା କହୁଛି ମୋବାଇଲ ମାରିବ ଆଜ୍ଞା ଆଖି ତଳକୁ ସୀତା କହୁଠୁ ଆସିଲେ ସେଇ କଥାଟା ଅନ୍ୟ ମଣିଷ ହେଇନାହାନ୍ତି ସବୁ ଶୁଣନ୍ତି ମା ଜ୍ଞାନ ଭଲ ପାଲା କରିବାକୁ ହେଲେ ଗୋଟେ ସ୍ୱତନ୍ତ୍ର ପେଣ୍ଡ ଥାଏ ହଁ ପେଣ୍ଡେ ସ୍ୱତନ୍ତ୍ର ये आज्ञा ये थिएटर पैनल में ना ना जी मंत्री एमएलए भाषण दियते ए पेंडे बहुत लोक है जाती आज्ञा पछकु ताको मुह दुसिब देखा दिबो नदिबो एठी पाई पेंडटा से मैंने उच्च थाने बांधिलानी किंतु हम पाला लोक कला जेतिके समर्थक मझिरे पाला कले लोक मानको आउ टिके भलो भाबरे बुझाई पारନ୍ତି सारे 1000 टका नो खुचरा पैसा जमा नहीं बस बस तेणु माँ मैंने दूर रहिले भी ମୋ କଥା ଆପଣ ଯଦି ମନ ଦେଇ ଶୁଣିବେ ଆଜ୍ଞା ମୁଁ ଭଲ ଲାଗିବ ନା ଭଲ ଲାଗିବ ଆଉ ତା ସଙ୍ଗେ ସଙ୍ଗେ ଆଜ୍ଞା ମୁଁ ତ ଆସିଛି ଆଜ୍ଞା ପହଲା ଯାଇକି ପଇସା ନେଇ ଚାଲିବି କିନ୍ତୁ ମା ମାନେ ମୁଁ ଆପଣମାନଙ୍କୁ ଦେବି କ'ଣ ଆଜ୍ଞା ଆପଣମାନଙ୍କୁ ମୁଁ ଦେବି କ'ଣ ଶିକ୍ଷା ଦେଇଥିବେ ନା ଆଉ କ'ଣ ସେଇ ଶିକ୍ଷା ଜୀବନ ପ୍ରଦାୟରେ ଏମିତି କାମରେ ଆସିବ ମୋ କଥାକୁ ଯଦି ଗୋଟିଏ କେହି ମନେ ରଖିଦିଅ ତା ଅନେକ କାମରେ ଆସିବ ଆଜ୍ଞା ବେଦମତୀ ଆସ୍ତେ ଆସ୍ତେ ଆଶ୍ରମରେ ବଢୁଛି ବେଦମତୀ କେତେବେଳେ ବଡ ହେଇଗଲା ସଖୀ ମାନଙ୍କୁ ଡାକୁଥିଲ ସଖୀ ସଖୀ ମାନେ ଆସିଲେ ଦେଖିଲେ ଦିନକୁ ସନ୍ଧ୍ୟା କୁମୁଦ ନନ୍ଦିନୀ ସଖିଗଣ ଚାଲି ଯାଉଥିବା ସମୟରେ ଭ୍ରମର ମାନେ ଫୁଲ ମନେ କରି ବେଦମତୀର ପଛେ ପଛେ ଗୋଡ଼େଇଛନ୍ତି ରେ ବେଦମତୀ ଯାଇ ପୁଷ୍ପ ଉଦ୍ୟାନରେ ପହଞ୍ଚିଲା ସଖୀ ମାନେ ସାଙ୍ଗରେ ଅଛନ୍ତି ଡାକୁଛି ଜଣେ ସଖିର ସଖିର ଆମେ ଟିକେ ପୁଷ୍ପ ଉଦ୍ୟାନକୁ ଭ୍ରମଣ କରିଯିବା
तेरे गुना और दे तेली पानी की और एक घोसी है दीवानी और एक घोसी है दीवानी जाई तेली पानी की एमना और दे तेली पानी तेरे गुना और दे तेली पानी तावीरी जाती मननती কথারে দে মাতে বাকুটি তাবিরি চাকি বদনতি কথারে দে মাতে বাকুটি কাশুমুড়ি মার কেলা মুড়ি কাশুমুড়ি মার কেলা মুড়ি মজে দেলি পানি এমনা তেরে গুনা আরে তোরে তাকদিন যাও প্যান্ডেল করে ভাঙ্গা পাই আসছো ये पैंडल में पाला गाई तो होने का कहानी एक पट्टा पैंडल में पाला गाई तो होने का कहानी है क्या जैसे नंबर दे पाला उतरा यात्रा पैंडल में आने पाला गाऊ गाऊ आने मना को इसे काठ पट्टा दाम को पैंडल देना कौन हो ना भांगी जीवो ना यात्रा पार्टी एते दियो ने को माने नाचो जति 12 जन 13 जन भांगुनी तमे पाला गाई की भांगी दो आज्ञा कोट पैरा बोली गोटे पिला थिला बोला हो आज्ञा जेते पेंडल पान बसिले से एमिति भागरे नाचिला पट्टा भांगी तोय पडिला ସେମାନେ ଭୁଲ ବୁଝି ପାରିଲେ ସେମିତି ପଟ୍ଟା ଭାଙ୍ଗି ଯିବ ତମେ ଧୀର ଗାଁ ଚାବିରି ଚାଟି ମନନତି ଶୁଣିଲେ କଥାରେ ଦେ ମାକୁଟି ଚାବିରି ଚାଟି ମନନତି ଶୁଣିଲେ କଥାରେ ଦେ ମାକୁଟି କାଶୁମୁଡି ମୋର କେଲା ମୋଡି କାଶୁମୁଡି ମୋର କେଲା ମୋଡି ଘରେ ଦେଲି ପାଣି नारायण बहुत दिन तुम विदेश यात्रा कल केन्दुझर जाइए बर्तमान स्वामी स्त्री अच्छ केन्दुझर खाली पिलाटा माने केन्दुझर देखो आज्ञा सेठारे से जाई स्त्री सहित काम कर चाकरी कर पाला हम मुझे खबर देली सार मुझे तो आसीपार खाली राति से बाहरी आसला राति बाहर राति सारा बस चली आसी बालेश्वर जो ओह्ली पड़ी ओह्लैची तार जिनिस पत्र सब ना झांझ पोषा सुट सार्ट ब्लाउज पिस अनेक 10-15 हजार टंकार जिनिस तार बालेश्वर सब बस चोरी गला राति ठीक घड़े अच्छी मो पाख फोन आसला सार मो घर को जीवी कहीं कौन है ना मो जिनिस सब चोरी किसी ना सब सब चली जाए भाग्य मो पोषाक सुट सार्ट सब गई मुझे ठाकुर कम आसी जदि महादेव दया थी तो जिनिस निश्चय मिल आज्ञा ठीक 10टा बेले खबर आसला जिनसा पाइले मिलला जिनस देला को से लगाया पाए तेनो आउ गई ननी साथे मुई काटना गली नाकेरे कुना देखी आनिली ननी साथे मुई जात्रा गली नाकेरे कुना देखी आनिली तालाजी मोर समाती की तालाजी मोर समाती की भजे देली पानी
तो नाचो पुलिस नाम जयतर रे ଆଜ୍ଞା अरे तुझे कौन तो भाई तुझे कौन तो भाई ଏଟା ବାଦାମ ବାଡରେ ପଡୁଥିଲା अरे एका कर ଭଗଲେଶ काचो नहीं काचो नहीं টাইলে লগাইছে না लगे जुदाई କାହିଁକି हाँ ସାରା ମୁଁ ଦୁରିଆରୁ ଆସୁଛି ଗାଡି ଚୋରି हाँ ଗାଡି ଚୋରି ଚାଲିଛି हाँ ହଠାତ୍ କିନା ପୋକ ଗୋଟେ ପଡିଗଲା ଆଖିରେ हाँ କେମିତି କାଢିବୁ ସେଇଠି କାଢିବା ପାଇଁ କାଚଟା ଭାଙ୍ଗି ଦେଇଛି ଚଲି ଚାଲିଛି ଟିକ୍ ଟିକ୍ वो आखिर पावर शक्ति इतने दूर काचो रखो ठीक ही बस बस এই ঠিকরি ঠিকরি বাচ্চা হারিয়ে বসে মানে কম তোমার কইবার মানে কম मोर परिवार ये गोटे संबलपुरी गीत गाइला गीतरा माने होउची माने नन्नीर साथे मुई जात्रा गेली नाकर मुनाके किनी आनी नाक फूल गुड़े किनी थिला से नाक फूलटा तार कोने जिला हदी गला पानी रे गाधोतिबा समय गाधो से नाक टना ना हदी गला गीत गाउची মানে মু গাইলি তো ভাল লাগে না মনা করে গুনা হই যাই লিপাস না করে গুনা হই যাই লিপাস মনা করে গুনা হই যাই রহতা মনা মানে এইটা হচ্ছে ঠিক অভিনয় আউ হই দিন তো যে মনা করে গুনা হই যাই লিপাস কান কালি পাতা মানি তুমি সমানি শরীর মনি জনে দেই মন কন আরে দেই